ଗୁଣ ସତ୍ୟ ଉପଗୁଣ ଜ୍ଞାନ। ଜଣେ ସାଧକ ଭଗବାନଙ୍କ ବିଷୟରେ ଜାଣିବାର ଅତ୍ୟନ୍ତ ଆଗ୍ରହୀ ଥିଲେ। ନିଜର ଜ୍ଞାନ ଚକ୍ଷୁକୁ ଉନ୍ମୁକ୍ତ କରିବା ପାଇଁ ସେ ଶତଚେଷ୍ଟାରତ ଥିଲେ। ନିକଟସ୍ଥ ଏକ ଗୁମ୍ଫାରେ ଜଣେ ମହାନ ଗୁରୁ ଅବସ୍ଥାନ କରୁଥିବା ଜାଣିପାରି ନିଜର ଜିଜ୍ଞାସା ପୂର୍ଣ୍ଣ କରିବା ପାଇଁ ସେଠାକୁ ଗମନ କଲେ। ଗୁମ୍ଫାଟିରେ ଗୋଟିଏ ଛୋଟ ଦୀପଟିଏ ଜଳୁଥିଲା। ମାତ୍ର ସେ ପ୍ରବେଶ କରିବାର ଅଳ୍ପ ସମୟ ମଧ୍ୟରେ ଦୀପଟି ଲିଭିଗଲା। ଗୁମ୍ଫାଟି ସମ୍ପୂର୍ଣ୍ଣ ଅନ୍ଧକାର ଭିତରେ ଡୁବିଗଲା। ସାଧକ ଅତ୍ୟନ୍ତ ଭୟଭୀତ ହୋଇଗଲେ ଓ ଭଗବାନଙ୍କ ନାମ ଜପ କରିବାକୁ ଲାଗିଲେ। ଗୁମ୍ଫାରେ ରହୁଥିବା ସାଧୁ ତାଙ୍କର ସ୍ୱର ଶୁଣି ପାଖକୁ ଡାକିଲେ ଓ ପଚାରିଲେ ସେ କିଏ ଓ ସେଠାରେ ସେ କ'ଣ କରୁଛନ୍ତି। ଉତ୍ତରରେ ସାଧକ ଜଣକ କହିଲେ ସେ ସାଧୁଙ୍କଠାରୁ ଆଶୀର୍ବାଦ ନେବାକୁ ଆସିଛନ୍ତି। ସାଧୁ ଜଣକ ଯିଏକି ଗୁମ୍ଫାର ପ୍ରବାହିତ ବାୟୁ ଉପରେ ଜୀବନ ନିର୍ବାହ କରୁଥିଲେ, ତାଙ୍କର ଅନ୍ୟମାନଙ୍କ ମନରେ କ'ଣ ଚାଲୁଛି ଜାଣିବାର ଅସୀମ ଶକ୍ତି ଥିଲା। ସେ ତୁରନ୍ତ ଆଗନ୍ତୁକଙ୍କ ମନ କଥା ଜାଣିପାରିଲେ ଓ କହିଲେ ପ୍ରଥମେ ସେ ଲିଭି ଯାଇଥିବା ଦୀପଟି ଜଳାନ୍ତୁ, ତାପରେ ସେ ତାଙ୍କ ମନରେ ଚାଲୁଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦେବେ। ଏକଥା ଶୁଣି ସାଧକ ଜଣକ ଦୀପଟି ଜଳାଇବାରେ ଚେଷ୍ଟାରେ ଲାଗିଗଲେ। ଯୋଗାଡ଼ିଥିବା ଦିଆସିଲି ବାକ୍ସର କାଠି ସବୁ ସରିଗଲା, କିନ୍ତୁ ଦୀପଟି ଜଳିପାରିଲା ନାହିଁ। ଏକଥା ଦେଖି ସାଧୁ ତାଙ୍କୁ କହିଲେ ଦେଖ, ବୋଧହୁଏ ଦୀପରେ ତେଲ ନାହିଁ, ପାଣି ଅଛି। ତୁମେ ପାଣି ବାହାର କରି ତେଲ ଭରିଦିଅ, ଦୀପ ନିଶ୍ଚୟ ଜଳିବ। ତାଙ୍କ କହିବା ଅନୁସାରେ ସାଧକ ଜଣକ ଦୀପରୁ ପାଣି ବାହାର କରି ତେଲ ଭରିଲେ, ତଥାପି ଦୀପ ଜଳିଲା ନାହିଁ। ସାଧୁ ତାଙ୍କୁ ଆଉ ଏକ ଉପାୟ ବତାଇଲେ। ସେ କହିଲେ ଦେଖ, ମୋତେ ଲାଗୁଛି ବତୀଟି ପାଣିରେ ଭିଜି ଯାଇଛି, ସେଥିପାଇଁ ଜଳୁନି। ସାଧକ ଜଣକ କଥା ମାନି ବତୀକୁ ଦୀପରୁ ବାହାର କରି ପବନରେ ଶୁଖାଇଲେ ଓ ଶୁଖିଗଲା ପରେ ଦୀପରେ ଲଗାଇ ଜଳାଇଲେ। ଆଉ କୌଣସି ସମସ୍ୟା ସୃଷ୍ଟି ହେଲାନି ଓ ଦୀପଟି ବଢ଼ିଆ ଭାବରେ ଜଳିବାକୁ ଲାଗିଲା। ପୁଣି ଥରେ ସାଧକ ଜଣକ ନିଜର ପ୍ରଶ୍ନ ପଚାରିବା ପାଇଁ ପ୍ରସ୍ତୁତ ହେଲେ, କିନ୍ତୁ ସାଧୁ କହିଲେ ବର୍ତ୍ତମାନ ଯାହା ସବୁ ଘଟିଲା ସେଥିରେ ତାଙ୍କର ପ୍ରଶ୍ନ ଉତ୍ତର ନିହିତ ଅଛି। ସାଧକ ଜଣକ କିଛି ନ ବୁଝି ପାରିଲେ ନାହିଁ, ତେଣୁ ସେ ସାଧୁଙ୍କୁ ସରଳ ଭାବରେ ବୁଝାଇବା ପାଇଁ ଅନୁରୋଧ କଲେ। ସାଧୁ ଜଣକ ଏକ ସୁନ୍ଦର ଉଦାହରଣ ସହ ବୁଝାଇଲେ। ସେ କହିଲେ ପ୍ରତ୍ୟେକ ମଣିଷର ହୃଦୟ ଏକ ଦୀପ ଭଳି, ଯେଉଁଥିରେ ଆମ ଜୀବନ ସଳିତା ଜଳୁଥାଏ। ସେହି ଜୀବନ ସଳିତାଟି ପୂର୍ବୋକ୍ତ ଦୀପରେ ବଳିତା ଭଳି ସାଂସାରିକ ବିଷୟରେ ବାସନା ରୂପକ ଜଳରେ ସବୁବେଳେ ବୁଡ଼ି ରହିଥାଏ। କାମ, କ୍ରୋଧ, ଅହଙ୍କାର, ଈର୍ଷାରେ ଲୋଭ ଆଦି ତାକୁ ଜ୍ଞାନର ଆଲୋକରେ ଆଲୋକିତ ହେବାକୁ ଦିଅନ୍ତି ନାହିଁ। ଯଦି ଆମେ ସେ ସଳିତାକୁ ଏସବୁ ବିଷୟ ବାସନା ରୂପକ ଜଳକୁ ଦୃଢ଼ତା ସହ ଚିପୁଡ଼ି ନିଷ୍କାସିତ କରିଦେବା ଓ ତା ବଦଳରେ ଭକ୍ତି ଓ ବିଶ୍ୱାସର ତୈଳରେ ଭରିଦେବା, ତାହେଲେ ଆମର ହୃଦୟରେ ଜ୍ଞାନର ବର୍ତ୍ତିକା ଅତି ସୁନ୍ଦର ଭାବରେ ପ୍ରଜ୍ୱଳିତ ହେବ। ଶିକ୍ଷା। ଆମ ସମସ୍ତଙ୍କ ଭିତରେ ଏକ ସ୍ୱର୍ଗୀୟ ନିର୍ମଳ ହୃଦୟ ଅଛି। ଆମେ ତାକୁ ସହଜରେ ଜାଣିପାରୁନି କି ବୁଝିପାରୁନେ, କାରଣ ଏହା ସବୁବେଳେ ଆମ ବିଭିନ୍ନ ଭାବନା ଦ୍ୱାରା ତଥା ଆମର ଷଡ଼ରିପୁ କାମ, କ୍ରୋଧ, ଲୋଭ, ମୋହ ଆଦିଙ୍କ ଦ୍ୱାରା ଆବୃତ। ଏମାନଙ୍କ ମଧ୍ୟରେ ଅହଙ୍କାର ବଡ଼ ଭୟଙ୍କର। ଆମେ ଯଦି ଏହିସବୁ ଖରାପ ପ୍ରବୃତ୍ତିକୁ ଦୂର କରିପାରିବା, ତାହେଲେ ଆମ ଭିତରେ ଜ୍ଞାନର ଦୀପ ଜଳି ଉଠିବ ଓ ଅଜ୍ଞାନର ଅନ୍ଧକାର ବୁଡ଼ିଯିବ। ଧନ୍ୟବାଦ। ମୋ ଭିଡ଼ିଓଟି ଆପଣ ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ନମସ୍କାର। ଥ୍ୟାଙ୍କ ୟୁ।